ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଇତିହାସ ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି, ସେଗୁଡ଼ିକୁ ଏକତ୍ର କରିଦେଲେ ମଧ୍ୟ କୁହାଯାଇ ପାରିବ ନାହିଁ ଯେ ଗୀତାର ମହିମା ଏତିକି ମାତ୍ର। ସତ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯେଉଁ ବସ୍ତୁର ବର୍ଣ୍ଣନା ହୋଇପାରେ, ତାହା ଆଉ ଅପରିମିତ ହୋଇ କିପରି ରହିବ? ତାହା ତ ପରିମିତ ହୋଇଗଲା। ଏବେ ଆମେ ଅର୍ଜୁନ ବିଷାଦ ଯୋଗର ଦ୍ୱିତୀୟ ଶ୍ଲୋକ ବିଷୟରେ ଜାଣିବା। ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କର ପାଖକୁ ଯାଇ କହିଲେ, ଯେତେବେଳେ ଯୁଦ୍ଧ ପ୍ରାୟ ଆରମ୍ଭ ହେବାକୁ ଯାଉଛି, ଏହି ସମୟରେ ରାଜା ଦୁର୍ଯ୍ୟୋଧନ ବିଭିନ୍ନ ବ୍ୟୂହରେ ସଜ୍ଜିତ ହୋଇଥିବା ପାଣ୍ଡବମାନଙ୍କର ସେନାକୁ ଦେଖି ନିଜର ମନରେ ଆଶା ଏବଂ ଆଶଙ୍କାକୁ ନେଇ ନିଜର ତଥା ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇ କିଛି କହିବାକୁ ଲାଗୁଛନ୍ତି। ସେ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି, ତାହା ଆମେ ତୃତୀୟ ଶ୍ଲୋକରେ ଆଲୋଚନା କରିବା।